ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ଆପଣ ସ୍ୱାଗତ କରୁଛି। ପ୍ରଥମେ ଆଜି ଦେଖିବା CDM ଆଉ PHO ଅଫିସ ବରଗଡ଼ ଡିଷ୍ଟ୍ରିକ୍ଟରେ, ଯେଉଁଟାରେ ଦୁଇଟି ପୋଷ୍ଟ ଭେକେନ୍ସି ଅଛି, ଆଉ ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ଆପ୍ଲାଏ କରିପାରିବେ। ସେଇ ଜବ୍ ବିଷୟରେ ଦେଖିବା, ଜବ୍ଟି କ'ଣ ଅଛି। ଆମର ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର DDM, ଆଉ ଗୋଟେ ଅଛି BPM ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର। ଦୁଇଟି ପୋଷ୍ଟ ଅଛି, ଦୁଇଟି ପୋଷ୍ଟ ଭଲ ଅଛି। ଆପଣ ବରଗଡ଼ ଡିଷ୍ଟ୍ରିକ୍ଟରେ ରହିକି ଆପଣ କାମ କରିପାରିବେ। ସେଇ ପୋଷ୍ଟ ବିଷୟରେ ଆମେ ଦେଖିବା। ପ୍ରଥମେ ପୋଷ୍ଟ ବାହାରିଛି ଅଫିସ୍ ଅଫ୍ CDM ଆଣ୍ଡ PHO ବରଗଡ଼। ଦୁଇଟି ପୋଷ୍ଟ ଅଛି, ଗୋଟେ ଅଛି DDM ଆଉ ଗୋଟେ ଅଛି BPM। ଦୁଇଟି ପୋଷ୍ଟ ଅଛି, ଅଲ୍ ଓଡ଼ିଶା କ୍ୟାଣ୍ଡିଡ଼େଟ୍ ଏଥିରେ ପକାଇ ପାରିବେ। ଏହି ଫର୍ମଟି ଅଫ୍ଲାଇନ୍ରେ ଏବଂ ଡାଇରେକ୍ଟ ଇଣ୍ଟରଭ୍ୟୁରେ ହେବ। ସାଲାରି ରହିଛି 22,973 24,311। ସେକେଣ୍ଡ ଟାଇମ୍ ଏଥିରେ କ୍ୱାଲିଫିକେସନ୍ ମାଗିଛି। କ୍ୱାଲିଫିକେସନ୍ ଦୁଇ ପ୍ରକାର ମାଗିଛି। ପ୍ରଥମତଃ ଡିଷ୍ଟ୍ରିକ୍ଟ ମ୍ୟାନେଜର ଡାଟା ମ୍ୟାନେଜର ଯେଉଁଟା ମାଗିଛି, ସେଠାରେ MSc ଇନ୍ କମ୍ପ୍ୟୁଟର ସାଇନ୍ସ କିମ୍ବା IT, ମାଷ୍ଟର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କିମ୍ବା BTech କମ୍ପ୍ୟୁଟର ସାଇନ୍ସ କିମ୍ବା କମ୍ପ୍ୟୁଟର ଆପ୍ଲିକେସନ୍ IT ଇଲେକ୍ଟ୍ରୋନିକ୍ସ, ମାନେ BTech ପିଲା ପକାଇ ପାରିବେ ଯେଉଁଠି ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜରରେ। ତା'ପରେ ଯେଉଁଟା ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର, ସେଥିରେ ଯେଉଁମାନେ PG କରିଛନ୍ତି 55% ମାର୍କ ଅଛି, କିମ୍ବା ସେମାନେ ଗୋଟେ ବର୍ଷ କମ୍ପ୍ୟୁଟର ଆପ୍ଲିକେସନ୍ କୋର୍ସ କରିଛନ୍ତି ବା DCA କରିଛନ୍ତି, ସେମାନେ ବି ପକାଇ ପାରିବେ। ସିଲେକ୍ସନ୍ ପ୍ରୋସିଡ଼ିଓର କ'ଣ ଅଛି, କେବଳ ୱାକ୍ ଇନ୍ ଇଣ୍ଟରଭ୍ୟୁରେ ହିଁ ସିଲେକ୍ସନ୍ ଆପଣଙ୍କର ହେବ। ଆଉ କେଉଁଠି ହେବ ଆପଣଙ୍କର, ଏଇଟା ହେବ ଡିଷ୍ଟ୍ରିକ୍ଟ ଟ୍ରେନିଂ ୟୁନିଟ୍ ଅଫିସ୍ ଅଫ୍ CDM ଆଣ୍ଡ PHO ନ୍ୟାସନାଲ୍ ହେଲ୍ଥ ମିଶନ ବରଗଡ଼ରେ ହେବ। ଏବଂ ତାହାର ଟାଇମ୍ ଆଉ ଡେଟ୍ ହେଉଛି 25/9/2020 10:30 ରୁ 12:30, ଯେଉଁଟା ଡିଷ୍ଟ୍ରିକ୍ଟ ଡାଟା ମ୍ୟାନେଜର ଆଉ ବ୍ଲକ୍ ପ୍ରୋଗ୍ରାମ୍ ମ୍ୟାନେଜର 25/9/2020 3:00 ରୁ 5:00 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ମୁଁ ଆପଣଙ୍କୁ ଲିଙ୍କ୍ଟି ଦେଇଦେବି, ଯେଉଁଟା ଆପଣ ଦେଖିପାରିବେ। ଆପଣ ସେଠୁ ଡାଉନଲୋଡ଼୍ ଫର୍ମ କରିକି ଲେଖିକି ସେ ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯିବେ। ଠିକ୍ ଅଛି, ଧନ୍ୟବାଦ। ଜୟ ଜଗନ୍ନାଥ।